ପାଞ୍ଚ ବର୍ଷରେ ଥରେ ଫଟୋ ସେସନ୍ ହୁଏ। ଆଜି ସବୁ ବିଧାୟକ ବିଧାୟିକାମାନେ ମନ୍ତ୍ରୀମାନେ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତେ ଏକାଠି ଥିଲେ, ସମସ୍ତେ ଫଟୋ ଉଠାଇଛନ୍ତି। ଏ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇକି ରହିବ। ବିଧାନସଭାକୁ ପୁଣି ଲୋକଙ୍କ ଆଦେଶରେ କିଏ ଆସିବେ କିଏ ନ ଆସିବେ, କିନ୍ତୁ ଆଜି ଯେଉଁମାନେ ଫଟୋ ଉଠାଇଛନ୍ତି ସମସ୍ତଙ୍କର ସ୍ମରଣୀୟ ମୁହୂର୍ତ୍ତ ହୋଇକି ରହିବ। ଆପଣଙ୍କର ମୁହୂର୍ତ୍ତ କେମିତି? ପ୍ରଥମ ମହିଳା ବହୁତ ଭଲ ଅନୁଭବ ଥିଲା, ବହୁତ ଖୁସି ଥିଲି ଏବଂ ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ଫଟୋ ଉଠାଇ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।